ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦହିବରା ହେଉଛି ଆମ ଓଡ଼ିଶାର କଟକର ବହୁତ ଫେମସ୍। ମାମା, ସ୍କୁଲରେ ଦହିବରା ବାଲା ଆସିଥିଲା। ସମସ୍ତ ପିଲାମାନେ ଖାଇଲେ, ମୁଁ ଖାଇନି। ତମେ ମନା କଲ ବୋଲି ମୁଁ ଖାଇନି। ତମେ ଘରେ ବନେଇ ଦିଅ ଦହିବରା, ମୁଁ ଖାଇବି। ହଉ, ମୁଁ ବନେଇ ଦଉଛି, ତୁ ଖାଇବୁ। ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲର ଦହିବରା ବନେଇବା। ପାଟିକୁ ସ୍ୱାଦ ଲାଗିବ, ସମ୍ପୂର୍ଣ୍ଣ ଘରୋଇ ଭାବରେ ବନେଇବା। ବିରି ଚାଉଳକୁ 5ରୁ 6 ଘଣ୍ଟା ଭେଦେଇକି ରଖିଦେଇଥିଲି। ଏବେ ମୁଁ ବିରି ଚାଉଳକୁ ଆଗରୁ ବାଟିକି ରଖିଦେଇଛି। ବିରିକୁ ଯେତେ ଫେଣେଇବେ, ବରାଟା ସେତେ ହାଲକା ହବ। କେମିତି ଜାଣିବେ? ଆଣଟି ପାଣିରେ ପକେଇଲେ ଆଣଟି ଉପରକୁ ଭାସିବ। ଏବେ ଆଣରେ ଜିରା ପକେଇବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢେଇ ବସେଇ ଦେଇଛି। ଆଗରୁ କଢେଇରେ ତେଲ ଥିଲା, ଏବେ ଅଳ୍ପ ତେଲ ପକେଇବା। ତେଲ ଗରମ ହେଇଗଲାଣି। ଏବେ ବାଟିକି ରଖିଥିବା ବିରିକୁ ବରାର ସେପ୍ ଦେଇ କଢେଇରେ ପକେଇବା। ରୋଷେଇ ତ ଏମିତି ଚାଲିବ, ମୁଁ ଗୋଟେ ଜେନେରାଲ କ୍ୱେଶ୍ଚିନ୍ ପଚାରୁଛି, ଆପଣ ଟିକେ କହିଲେ, ଆଳୁ ଚୋପା ସହ ଖାଇଲେ କଣ ଲାଭ ହୁଏ? ମୁଁ ରୋଷେଇ କରୁଛି, ଆପଣ ଭାବୁଥାନ୍ତୁ। ରୋଷେଇ ଭିତରେ ମୁଁ ଏହାର ଆନ୍ସର ବି କହିବି। ଆପଣ ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବରାର କଲର ବି ଚେଞ୍ଜ ହେଇ ଆସୁଛି। ମିଡିୟମ ଆଞ୍ଚରେ ବରାକୁ ଛାଣିବା। ଏବେ ଏପଟ ସେପଟ କରିଦେବା, ଯାହାଦ୍ୱାରା ବରାଟି ଭଲ ଭାବରେ ସିଝିବ। ଏବେ ଦେଖନ୍ତୁ, ବରାଟି ବ୍ରାଉନ କଲର ହେଇଗଲାଣି। ଏବେ ମୁଁ ବରାକୁ ଛାଣି ପାଣିରେ ପକେଇବା। ପାଣିରେ ପକେଇଲେ ବରାଟି ଭଲ ଭାବରେ ଭେଦିବ। ଦେଖନ୍ତୁ, ବରାଟି କେତେ ସୁନ୍ଦର ଭାବରେ ପାଣିରେ ଭେଦୁଛି। ଏବେ ତ ବରା ହେଇଗଲା, ଚାଲନ୍ତୁ ଏବେ ଆଳୁ ତରକାରୀ ପ୍ରସ୍ତୁତ କରିବା। ଏବେ ତେଲ ଗରମ ହେଇଗଲା। ଏବେ ପକେଇବା ଜିରା, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ। ଗୁଜୁରାତି ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ। ଏବେ ମୁଁ ପକାଉଛି କଟା ହେଉଥିବା ପିଆଜ। ପିଆଜ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ଛେଚି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ପକେଇବା। ଅଦା ରସୁଣ ଗନ୍ଧ ଛାଡ଼ିବା ଯାଏଁ ଭଲ ଭାବରେ କଷି ନେବା। ମୁଁ ଆଗରୁ ଗୋଳାଇକି ରଖିଥିଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ। ଏବେ ପକେଇଦେବା। ପକେଇ ସାରିଲା ପରେ ଭଲ ଭାବରେ ମସଲାକୁ କଷିଦେବା। ଏବେ କଟା ଟମାଟର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। କିଛି ସମୟ ଘାଣ୍ଟି ଦେବା। ଏବେ କିଛି ସମୟ ଘୋଡ଼ାଇ ରଖିଦେବା। ଆନ୍ସର ପାଇଲେ? କଣ କହିଲେ? ଆଳୁ ସହ ଚୋପା ଖାଇଲେ ଆମ ଦେହର ଇମ୍ୟୁନିଟି ସିଷ୍ଟମ ବଢିଥାଏ। ହଉ, ଏବେ ଯାଉଛି, ମୁଁ ରୋଷେଇ କରୁଛି। ଦହିବରା ତ ସମସ୍ତଙ୍କୁ ପସନ୍ଦ। ଆପଣଙ୍କୁ ପସନ୍ଦ ଅଛି କି ନାହିଁ? ଏବେ ଢାଙ୍କୁଣୀ କାଢ଼ି ଦେଖିବା ମସଲା କଷି ହେଲା କି ନାହିଁ। ଦହିବରାକୁ ଆଳୁ ତରକାରୀ ବଢ଼ିଆ ଜମିବ। ଥରେ ବନାନ୍ତୁ, ବାର ବାର ଖାଇବାକୁ ଇଚ୍ଛା ହବ। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିଦେଇଛି। ଏବେ ଆଳୁ ପକେଇଦେବା। ଆଳୁ ମସଲାକୁ ଭଲ ଭାବରେ କଷିଦେବା। ଏବେ କସ୍ତୁରୀ ମେଥି ପକେଇଦେବା। କସ୍ତୁରୀ ମେଥି ପକେଇବା ଦ୍ୱାରା ତରକାରୀର ସ୍ୱାଦ ଓ ବାସ୍ନାଟି ଭଲ ଲାଗିଥାଏ। ଆଳୁ ତରକାରୀରେ ଗରମ ପାଣି ନେଇଛି। ଗରମ ପାଣି ଦେବା ଦ୍ୱାରା ତରକାରୀ ବହୁତ ଟେଷ୍ଟ ଲାଗିବ। ବେଶୀ ବି ପାଣି ଦେଉନି। ଆଳୁ କଷାଟା ଯେମିତି ଦହିବରା ସାଙ୍ଗକୁ ବହୁତ ଭଲ ଲାଗିବ। ମୁଁ ବେଶୀ ପାଣି ଦେଲେ ବେଶୀ ପାଞ୍ଚିଆ ଲାଗିବ, ଦହିବରାରେ ମଜା ଲାଗିବନି। ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତରକାରୀର ବାସ୍ନା ବହୁତ ବଢିଆ ଆସୁଛି। ଏବେ ତରକାରୀ ଫୁଟିଗଲା ଏବଂ ଗ୍ୟାସକୁ ଅଫ୍ କରିଦେବି। ଏବେ ଦହିବରା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। 2ରୁ 3 ଚାମଚ ତେଲ ନେବା। ଏବେ ତେଲ ଗରମ ହେଇଗଲା। ମୁଁ ସୋରିଷ ଟିକେ ପକେଇବି, ଶୁଖିଲା ଲଙ୍କା 2ରୁ 3ଟା। ଏବେ ପ୍ରସ୍ତୁତ କରିଥିବା ଛୁଙ୍କ ଥଣ୍ଡା ହେଇଗଲାଣି। ଏବେ ଦହିବରାରେ ପକେଇଦେବା। ଏବେ ତରକାରୀକୁ ଗୋଟେ ବାଉଲରେ କାଢିବା। ଦେଖନ୍ତୁ, ଗୋଟା ଗୋଟା ମସଲା ବି ଏମିତି ଦେଖାଯାଉଛି। ବଢିଆ ଲାଗିବ। ଆପଣ କରିକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତରକାରୀରେ ବହୁତ ବଢିଆ ବାସ୍ନା ଆସୁଛି। ମତେ ତ ବହୁତ ଖୁସି ଲାଗୁଛି। ଦହିବରା ସାଙ୍ଗକୁ ଆଳୁଦମ। ଚାଲନ୍ତୁ, ଏବେ ଦହିବରା ଗଲା ପରେ ସଜେଇବା। ଦେଖନ୍ତୁ, ଏବେ ମୁଁ ଠୁଲା ନେଇଯାଇଛି। ଦହିବରାକୁ ପ୍ରସ୍ତୁତ କରି ରଖିଥିବା ଚିଙ୍ଗୁଡ଼ି ଚାରୋଟି ଠୁଲାରେ ରଖିବା। ତାପରେ ତରକାରୀ ପକେଇବା। ଏବେ ପାମ୍ପଡ଼ ପକେଇବା। ତାପରେ ସେଉ ଭଜା ପକେଇବା, ଭଜା ଜିରା ଗୁଣ୍ଡ ପକେଇବା। ଏବେ ପିଆଜ ପକେଇଦେବା। ତାପରେ ବ୍ଲାକ୍ ସଲ୍ଟ ପକେଇବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଓଡ଼ିଆ ପ୍ରସିଦ୍ଧ ଦହିବରା। କଟକର ମସ୍ତ ଦହିବରା ପରିକା ଲାଗୁଛି।